ତମେ ସତରେ ପେଟେୟାର ନାମ ଚନ୍ଦ୍ରରାମ। କଳିଯୁଗ ମୋ ରାମ ମୋ କେକେ କା ଭାଇ କା ମନେ ଏ ଅଭଦ୍ର ତମେ ତ ସାହସ କରିଦେଲା। ମୁଁ ମହାନଦୀ ଯାଉଛି ନା ସାହସ କରିବି ସୁନ ଟଙ୍କାଟା ତମ ପଛପଟେ ହଳଦୀ ଟିକେ ହକ୍ କରିଛି ମାନେ କୁଣ୍ଡେଇଛି ତମକୁ କଣ ଭଲ ଲାଗିଲାନି? ଏ ଅଭଦ୍ର ଜମା ସେତେବେଳେ ଯାଉନି ମୁଁ ଶୁଣଥିଲି ଅଭଦ୍ର କଣ ଅସୁବିଧା ହବ? ମୁଁ ଯେମିତି ତମକୁ କୁଣ୍ଡେଇଛି ତମେ ଯେମିତି ଭାବୁଛ ମୋର ମୁଁ ପଇସା ୟୁଜ ତମେ ତମ ଔକାତ ଭୁଲି ଯାଉଛ। ତମେ ଭୁଲି ଯାଉଛ ତମେ ସତ୍ୟ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର। କେକେ କା ମନେ ଶୁଣ ମୋ ପାଖରେ କଣ ମାସ ଶେଷରେ ମୋଟା ଆମର ଦରମା ଅଛି ସେଇଟା ମୋ ରାଣୀଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି। ଦାମୀ କାର ଅଛି ମର୍ସିଡିଜ ବେଞ୍ଚ କମ୍ପାନୀରୁ ଦରମା ବନ୍ଦ ହେଇଗଲି ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ। ସଡ଼କ ସମ୍ପତ୍ତି ଅଛି ହେରାଟା ମାନେ ମୁଁ ଶୁଣିଛି ଝିଅ ଛୁଆଙ୍କୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡି ଆସୁଛି ଲମ୍ବା ରାସ୍ତାରେ ଯିବା ଆଉ ରାତିରେ ଲମ୍ବା ଚଉଡ଼ା ଟୋକା ଦେଖି ତାଙ୍କ ଛାତି ଉପରେ ଚାକି ଚୁକି ଶୋଇବା। ତା ଛଡା ମୋ ପାଖରେ ଦିଟା ଜିନିଷ ଅଛି ନା ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହାତୀ, ଉଚ୍ଚ ଜୀବ ଜିରାଫ, ଚୋରି ଦଉଥିବା ଜୀବ ହରିଣ। ହେଲେ ଏ ଜଙ୍ଗଲ ରାଜା କିଏ ଜାଣିଛ? ସିଂହ। ତମ ଝିଅଙ୍କର ଇଚ୍ଛା ରାଣୀ ହେଇରହିବା। ମୁଁ କଣ ଯେ ପଛପଟରୁ କାମୁଡି ସେ କୁକୁର, ସେ ସାମ୍ନାରୁ ହଠାତ୍ করে ସେ ସିଂହ। ନିଜକୁ ପଚାର ତମେ କଣ? ଭଗବାନ କାମରେ ସିଂହ ପଛପଟୁ କୁକୁର ଆଉ ଥରେ ଯଦି ଏମିତି ଭୁଲ କର ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ ମୋ ସାମ୍ନାରୁ। ଓକେ